ଫେରାର ଅଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏଇଠି ଯେ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ସାର୍ ନ୍ୟାୟ ଦିଅନ୍ତୁ। 7 ଦିନ ଅର୍ଡ଼ର୍ ଦିଆହେଇଥିଲା ରହିବା ପାଇଁ, ମିଶିକି ମୋତେ ଆଉ ସୁମିତକୁ ଏଇ ରୁମ୍ରେ। ଫାଷ୍ଟ ଦିନ ରାତିରେ ସେ ମୋ ସହିତ ରହିଲେ, ସେକେଣ୍ଡ ଦିନ 11 ଯାଏଁ ବି ସେ ରହିଛନ୍ତି। 11 ସେ ବାହାରକୁ ଯାଇକି କାସ୍ତ ଗୋଟେ କଥା ହେଲେ, କଥା ହେଲା ପରେ ତା'ପରେ ଆଉ କହିଲେ ମୁଁ ରୁମ୍କୁ ଆଉ ଆସିବିନି। କହିଲି କାହିଁ ଆସିବନି? ନା ମୁଁ କିଛି ସମୟ ପାଇଁ ବାହାରେ ବସିବି କହି, ଆଉ ରାତିରେ ବି ଆସିଲେନି। ତା'ପରେ ମୁଁ ଯାଇକି ତାଙ୍କ ପାଖେ ସେ ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଉଥିଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି। ସେ ସେତେବେଳେ ବି ଅର୍ଡ଼ର୍କୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲସେ କଥା ହେଉଥିଲେ, ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। କିନ୍ତୁ ସେ କାଲି ଯେତେବେଳେ ଆଜ୍ଞା ଯେତେବେଳେ ଅର୍ଡ଼ର୍ ବାହାରିଲା କି ସେ ମୋତେ ନେଇକି ରଖିବେ ଗୋଟେ ରୁମ୍ରେ, ଆମେ ମିଶିକି ରହିବୁ ମାନେ ଘର ଭଡ଼ା ନେଇକି, ସେ 9 ଯାଇଥିଲେ ସବୁଦିନ, 11 ଯାଆନ୍ତି ହସ୍ପିଟାଲକୁ କି ଆଉ ଫେରନ୍ତି 8 ଅଧେ 9 ଫେରନ୍ତି। କିନ୍ତୁ ସେ କାଲି ଯାଇଥିଲେ ସକାଳ 9:00, 7 ସେ କାର୍କୁ ଡକେଇଥିଲେ 8 ଫେରିବା ପାଇଁ। କିନ୍ତୁ ଯେତେବେଳେ ଆମକୁ ଅର୍ଡ଼ର୍ ମିଳିଥିଲା କି ଆଇଭିରେ ରହିବା ପାଇଁ 7 ଯାଏଁ, କିନ୍ତୁ 7 2 ସେ ରହିଲେ, 2 ଯେଉଁଦିନ ସେକେଣ୍ଡ ଡେ 11 ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲେ, ଫୋନ୍ ପରେ ସେ ଆଉ ଘର ଭିତରକୁ ଯିବେନି ବୋଲି ମନା କଲେ। ତା'ପରେ ସେ ବାରଣ୍ଡାରେ ହିଁ ରହିଲେ, ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି, ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଯାକ। ତା'ପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର୍ କିଛି ନେକ୍ସଟ ଅର୍ଡ଼ର୍ ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11 ସନ୍ଧ୍ୟା ରାତି 9 ଥାଏ। କିନ୍ତୁ ସେ କ'ଣ କରୁ ସବୁଦିନ 11 ରାତି 9 ଯାଆନ୍ତି, କିନ୍ତୁ କାଲି ସେ କ'ଣ କରୁଛନ୍ତି ସକାଳ 9 ନେଇକି ପୁରା ଯାଇଛନ୍ତି, ପୁରା 8 ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9 ହେଲାଣି ବି ଆସିନଥିଲେ। ତା'ପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି, ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି, କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ ଆଉ 7 ଆପଣ ପଳେଇ ଆସନ୍ତୁ ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ, ଆସ୍କା ଆଇଏସ୍ସି ତାଙ୍କୁ କେମିତି ଆସିବା ପାଇଁ କହିଲେ, ସେ ଆସିଥିଲେ, ଆସିବା ପରେ କହିଲେ କ'ଣ ନା କି ନାଇଁ ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୋ ରିକ୍ୱେଷ୍ଟ କେହି ବି ଶୁଣିନଥିଲେ। କାଲି ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି, ଆଉ ପୋଲିସ ରୋଟେସନ୍ ବି ଥିଲେ, କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ ଆଇଏସ୍ସି ଥିଲେ, 2 କନଷ୍ଟେବଲ ଲେଡ଼ି ଥିଲେ, ତାଙ୍କ ଉପସ୍ଥିତରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ଗୋଟେ ସ୍କୁଟି ଆସିଲା, ଗୋଟେ ସ୍କୁଟି ସେ ଏସ୍ଆଇ ଆଉ କନଷ୍ଟେବଲମାନଙ୍କର ଆଟେଣ୍ଡରେ ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି। ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ହେରି, ଆସ୍କା ଆଇସିଂ କହିଲେ, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ ମୁଁ ପଠଉଛି। ତା'ପରେ 1 ପରେ ସେ ଗଲେ, 1 ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତା'ପରେ କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇସିଂ କହିଲା ପରେ ତାଙ୍କ 2 ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ ଦୁଇଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ। ଓଲଟା ସେ 4 ପାଇଁ ଛୁଟି ପକେଇକି